एक्सक्यूज मी আমি বাঙ্গালোর ঠার বালুগাঁ যাଏ ସମସ୍ତେ ମୋତେ କହନ୍ତି ମୁଁ ଖାଣ୍ଟି ସୁନା ପଛରୁ ଦେଖି ତମେ କାହିଁ ଭାବୁଛ କହିଲ ମୁଁ ପିତଳ ଗିନା ଆଇ ଫ୍ରେଣ୍ଡ ରିକ୍ୱେଷ୍ଟ ୟୁ ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର ପ୍ଲିଜ୍ ଜୋଇଁ ହିସାବରେ ମୋତେ ଆକ୍ସେପ୍ଟ କର ସକାଳୁ ଘରକୁ ଡାକିଲ ଚା ପିଆଇଲ ଗୋଟେ ତେର ଛୁଆ ଖାଆନ୍ତି ଥଣ୍ଡା ପିଇଲ ଏତେ ବୁଲେଇଲା ପରେ ବି ଝିଅକୁ ଦବନି ବହୁତ ଲୋକ ଦେଇ ତମକୁ ବାପା ଡାକିଲି ସେଇଥିଲାଗି ତମକୁ ସମସ୍ତେ ଡାକୁଛନ୍ତି ଯାଉରୁ କାମ କରୁଛି ଦି ପଇସା କମାଉଛି ଆଉ ଝିଅ ବାହାଘର କରୁଛନ୍ତି କି 10 ଲକ୍ଷ ଟଙ୍କା ଖର୍ଚ୍ଚ ଦେଇତା ଆଉ ଗୋଟେ ଦେ କାକା ଲଢିବ ପରା କାକା କାହା ସାଙ୍ଗରେ ଲଢିବ କି
माने खुशी तो वो भी बहुत खुशी